ମିନିମମ୍ 100-200 ଘର ପାଣି ଘେର ରହିଛନ୍ତି। ଲୋକମାନେ ତଳିତଳାନ୍ତ ହୋଇ ହନ୍ତସନ୍ତ ହେଲେଣି, ଖାଇବାକୁ ପାଉନାହାନ୍ତି। ପାଣିର ସମସ୍ୟା, ଲାଇନ୍ର ସମସ୍ୟା, ତତ୍ସଙ୍ଗେ ସଙ୍ଗେ ଆପଣ ଟାୱାର ମଧ୍ୟ ଠିକ୍ ଭାବରେ କାମ କରୁନାହିଁ। ମୋବାଇଲର ସଂଯୋଗର ଇଏ ହେଉଛି, ଦୂରପଯୋଗ ହେଉଛି, ଯାହାଫଳରେ ପ୍ରଶାସନ ସରକାର କେହି ମଧ୍ୟ ଏଯାବତ୍ ଆସିନାହାନ୍ତି କି ଲୋକଙ୍କର ଥଇଥାନ କଥା ବ୍ୟବସ୍ଥା ବୁଝିପାରୁନାହାନ୍ତି। ଆମେ ବର୍ତ୍ତମାନ ତଳିତଳାନ୍ତ ହେବାକୁ ଗଲୁଣି। କି ଘେର ଭିତରେ ଆମେ ରହିଛୁ, ମୁଖ୍ୟ ସମସ୍ୟା ହେଉଛି ଚାଷ। ଆଜକୁ 30 ବର୍ଷ ଧରି କମଳା ଦାସ MLA ଥିଲେ, ସିଏ ତାଙ୍କର ଗୋଟାଏ ଇସ୍ୟୁ ରହିଲା, ମୁଁ ପାଣି ପ୍ରତିକାର କରିବି, କିଛି ହେଲାନି। ଏ ଆପଣଙ୍କର ବିହାର, ଝାଡ଼ଖଣ୍ଡ, ବେଙ୍ଗଲ ଚାରିଆଡ଼ର ପାଣି ଆସି ଏଇ ପଟ ଦେଇ ପାସ୍ କରୁଛି, ଯାହାଦ୍ୱାରା ଆମର ମୁଖ୍ୟ ଜୀବିକା ହେଉଛି ଚାଷ। ଦେଖନ୍ତୁ ଚାଷର ପରିସ୍ଥିତି, ତେଣୁ ଯାହା ପ୍ରତିକାର ହଉ ନ ହଉ ମୁଖ୍ୟ ଚାଷୀମାନଙ୍କର ପ୍ରତିକାର କ'ଣ, ଯଦି ପାଣି ପ୍ରତିକାର ହୁଅନ୍ତା ତାହେଲେ ଚାଷୀମାନେ ଉପକୃତ ହୁଅନ୍ତେ। ବାକି ସାହାଯ୍ୟ ସହାନୁଭୂତି ସେଟା ବଡ଼ କଥା ନୁହେଁ, ମୂଳ ସମସ୍ୟା ହେଉଛି ଚାଷ। ଏ ଚାଷ ତ ପୁରା ଜମି ଧୋଇବାକୁ ଗଲାନି, ଏ ଚାଷ ସମ୍ପୂର୍ଣ୍ଣ ନଷ୍ଟ। ଦେଖନ୍ତୁ ବନ୍ୟା ଯେଉଁ 3-4 ଦିନ ଧରି ଜଳ ମାଡ଼ି ବସିଛି କୁଶୁଡ଼ା ପଞ୍ଚାୟତରେ, ଇଏ ଗାଁରେ ରହିବା ଭାରି କଷ୍ଟକର ହେଉଛି। ଘରଦ୍ୱାର ସବୁ ବୁଡ଼ି ଯାଇଛି, ଚୁଲିର ପାଣି ପଶିଯାଇଛି, 3 ଦିନ ଧରି ରୋଷେଇବାସ ହେଇପାରୁନାହିଁ, ଶୁଖିଲା ଖାଦ୍ୟ ଖାଇ ବଞ୍ଚିଛୁ ଏବଂ ଘରୁ ମଧ୍ୟ ବାହାରି ହେଉନି, ବେକେ ଘଣ୍ଟେ ଜଳରେ ବାହାରୁଛୁ, ବହୁତ କଷ୍ଟରେ ବାହାରୁଛୁ। ପ୍ରଶାସନ ତରଫରୁ କ'ଣ ସହାୟତା ନା, ବର୍ତ୍ତମାନ ସୁଦ୍ଧା ତ ପ୍ରଶାସନ କେହି ଆମ ପାଖକୁ ଆସିନାହାନ୍ତି, ଆଉ ଆମେ ନିବେଦନ କରୁଛୁ, ତେଣୁ ନିବେଦନ କରୁଛୁ ଯଦି ଆମ ପାଖକୁ ଯଦି ଆସି ଯଦି ସହାୟତା କିଛି ଦେବେ ତାହେଲେ ଆମେ ଚିରପକୃତ ହେବୁ। ଏ ଯେଉଁ ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।